नमस्कार ओडिशावासी जय जगन्नाथ आशा करे समस्त भल थे आपण मैंने जानी खुशी हे सुभद्रा योजना को नहीं सरकार बड़ घोषणा हो सारी आपण मैंने जानते गत वर्ष सुभद्रा योजनार शुभारंभ होता ये जो सुभद्रा योजना गत वर्ष सरकार द्वारा आरंभ होता तार मूल लक्ष्य थिला महिला मानकर समाज रे आर्थिक स्थिति को सुधारिया ये योजनार मूल लक्ष्य था सरकार सुभद्रा योजना माध्यम प्रति वर्ष महिला हिताधिकारी को 10,000 कोटी टंका बैंक खाता को दे था ए विषय तो आपण मैंने समस्त अवगत थे किंतु ए टंका को नहीं महिला माने करिवे कौन ताकर उद्देश्य थिला जे एई टंका माध्यम रे सरकार चाहूले महिला माने समाज रे निजर गोटे पोजिशन तैयारी करंतु से माने निजे किपरि सशक्त होई समाज रे निजर गोटे परिचय सृष्टि करिवे ताहा थिला सरकारଙ୍କର लक्ष्य ठीक आपण जानिथिबे गत वर्ष राखी पूर्णिमा रे आपण माने सरकारଙ୍କର प्रथम किस्ती पाइथिले वर्तमान मध्य राखी पूर्णिमा को नहीं समस्त मनरे गोटे आशा अच्छी जे से माने तृतीय किस्ती पाइबे सरकार मध्य यह घोषणा कर सारे जे तृतीय किस्ती आपण मानकर राखी पूर्णिमा रे दिया जीवो प्रथम दुईटा किस्ती 5,000 राखी पूर्णिमा रे पाइथिले आ द्वितीय किस्ती आपण जातीय महिला दिवस रे पाइथिले एपरी दुईटा किस्ती 10,000 टका आपण पाइथिले वर्तमान सरकार आउ 5,000 राखी पूर्णिमा रे प्रदान करिवे एई जो किस्ती आपण पाइबा को हेले आपण को कोन करिया को पड़िबो कोन न करिया को पड़िबो एहा जानिबा को हेले आपण वीडियो टी को शेष पर्यंत देखନ୍ତୁ सुभद्रा योजना जो माने पाइचंती से माने सुभद्रा योजनार योग्यता मानदंड हिसाब रे जो माने योग्य केवल योग्य होइचंती केवल सेही माने ही सरकारଙ୍କର एई योजना रे लाभार्थी होई पारछंती तेबे आपण को मु कहि रखुची जे ओडिशा सरकार गोटे बड़ घोषणा करिसंती तांकर तृतीय किस्ती रो तारीख आ समय को नहीं तबे जो तृतीय किस्ती रो तारीख आ समय केबे को दिन पाइबे को समय रे पाइबे से विषय आम जानिबा तापरे जो माने सब रहिचंती हमर जो माने टोटाली मूलर कौनसी भी किस्ती पाई नाहंती से मानको मनरे भी गोटे आशा थिबो इच्छा थिबो जे नाही आमे भी सुभद्रा योजना रे लाभार्थी हो किंतु से माने पाई पार नाहंती तेणु से माने पाइबा को हेले तांको कोन करिया को पड़िबो से विषय भी आमे जानिबा से माने कि बड़ी पाई परिबे आ तृतीय किस्ती पाइबा को हेले
ଯେଉଁମାନେ ଲାଭାର୍ଥୀ ଅଲରେଡ଼ି ହୋଇସାରିଛନ୍ତି, ଯୋଗ୍ୟ ବିବେଚିତ ହୋଇସାରିଛନ୍ତି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ ସେ ବିଷୟରେ ମଧ୍ୟ ଆମେ ଜାଣିବା। ପ୍ରଥମତଃ ଯେଉଁମାନେ ଯୋଗ୍ୟ ଅଲରେଡ଼ି ହୋଇଛନ୍ତି ଏବଂ ସୁଭଦ୍ରା ଯୋଜନା ପାଇଛନ୍ତି, ସେମାନେ ପ୍ରଥମେ ଯାଇ ଦେଖିବେ ତୃତୀୟ କିସ୍ତି ପାଇବା ପାଇଁ ହେଲେ ନିଜ ନିଜର ବ୍ୟାଙ୍କ ଖାତାକୁ ଯାଇ ସେମାନେ ଦେଖିବେ ଯେ ତାଙ୍କର ବ୍ୟାଙ୍କରେ ଡିବିଟି ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ଅଛି କି ନାହିଁ, ବ୍ୟାଙ୍କ ଖାତାରେ କେୱାଇସି ହୋଇଛି କି ନାହିଁ, ସୁଭଦ୍ରା ଯୋଜନାରେ କେୱାଇସି ହୋଇଛି କି ନାହିଁ, କି କେୱାଇସି କଟିଯାଇଛି, କି ଡିବିଟି ଡିଆକ୍ଟିଭ ହୋଇଯାଇଛି, ଏଇ ସବୁ ଜିନିଷ ଗୁଡ଼ିକ ଯାଇ ସୁଭଦ୍ରା ଯୋଜନାର କିସ୍ତି ଆସିବା ପୂର୍ବରୁ ନିଜ ନିଜର ବ୍ୟାଙ୍କ ଖାତା, ନିଜ ନିଜର ସୁଭଦ୍ରା ଯୋଜନାର ଷ୍ଟାଟସ୍ ଆପଣଙ୍କ ନିକଟରେ ଥିବା ଜନସେବା କେନ୍ଦ୍ରକୁ ଯାଇ ଚେକ୍ କରିପାରିବେ। ଏହା ଚେକ୍ କଲେ ଯଦି ଆପଣ ଦେଖିଲେ ଯେ ଆପଣଙ୍କର କେୱାଇସି ହୋଇଯାଇଛି ଆଉ ସୁଭଦ୍ରା ଯୋଜନା ପାଇଁ ଯେଉଁ ସବୁ ଡିବିଟି ଆକ୍ଟିଭେସନ୍, କେୱାଇସି ଏସବୁ ଯଦି ହେଇଯାଇଥିବ, ତେବେ ତୃତୀୟ କିସ୍ତି ମଧ୍ୟ ବିନା କୌଣସି ଅସୁବିଧାରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଚାଲି ଆସିବ। ଏହା ସରକାର ଆପଣମାନଙ୍କୁ ଦେଇଦେବେ। ଏହା ମଧ୍ୟ କହି ରଖୁଛି ଯେ ଯେଉଁମାନେ ଟୋଟାଲି ମୂଳରୁ କିଛି ବି ପାଇନାହାନ୍ତି, କୌଣସି କିସ୍ତି ପାଇନାହାନ୍ତି, ସେମାନେ ମଧ୍ୟ ଯଦି ଏଇ ଭିତରେ ଯାହାର ସବୁ କେୱାଇସି ହେଇଯାଇଥିବ କିମ୍ବା କୌଣସି ପ୍ରକାରେ କୌଣସି କାରଣରୁ ରହିଯାଇଥିବେ, ସେମାନଙ୍କର ମଧ୍ୟ ଏଇ ତୃତୀୟ କିସ୍ତିରେ 3ଟି ଯାକ କିସ୍ତି ଏକା ସାଙ୍ଗରେ ମିଳିବ। 5,500 ହଜାର କରି 3ଟି କିସ୍ତି 15,000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତେଣୁ ସମସ୍ତ ହିତାଧିକାରୀ ତୃତୀୟ କିସ୍ତି କେବେ ପାଇବେ ନା, ତୃତୀୟ କିସ୍ତି ସରକାର ଘୋଷଣା କରିସାରିଛନ୍ତି ଯେ ଆପଣମାନେ ତୃତୀୟ କିସ୍ତି ଆସନ୍ତା ଅଗଷ୍ଟ ମାସ 9 ତାରିଖ ଦିନ ରକ୍ଷାବନ୍ଧନ ପର୍ବରେ ବା ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କ ବ୍ୟାଙ୍କ ଖାତାକୁ ସରକାର ନିଜେ ପଠେଇ ଦେବେ। ସମସ୍ତେ ଯେଉଁମାନେ ଯୋଗ୍ୟ ହୋଇସାରିଥିବେ ସେମାନେ ପାଇସାରିଥିବେ। ତା ପୂର୍ବରୁ ଆପଣମାନେ ଗୋଟେ କାମ କରିବେ, କେବଳ ଯାଇ ଦେଖିଦେବେ, ଟିକେ ନିଜ ବ୍ୟାଙ୍କରେ ଚେକ୍ କରିବେ ଯେ ଡିବିଟି ଆକ୍ଟିଭ ହୋଇଛି କି ନାହିଁ, କେୱାଇସି ଠିକଠାକ୍ ଅଛି କି ନାହିଁ। ଦୁଇଟାକର କେୱାଇସି ଦେଖିବେ, ଯେମିତିକି ଆପଣଙ୍କର ବ୍ୟାଙ୍କରେ ଆଉ ସୁଭଦ୍ରା ଯୋଜନାର ଷ୍ଟାଟସ୍ରେ ଦୁଇଟାକରେ ଦେଖିବେ କେୱାଇସି ଠିକଠାକ୍ ଅଛି କି ନାହିଁ, ଆକ୍ଟିଭେସନ୍ ଅଛି କି ନାହିଁ। ଯଦି ଆପଣଙ୍କର କେୱାଇସି କଟିଯାଇଥିବ କିମ୍ବା ଡିବିଟି ଯଦି ଡିଆକ୍ଟିଭ୍ ହୋଇଯାଇଥିବ, ତେବେ ଆପଣମାନେ ସୁଭଦ୍ରା ଯୋଜନାର ପଇସା ପାଇବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଏଇ ଦୁଇଟି ଯାକ ଜିନିଷ ଆପଣମାନେ ଯାଇ ଚେକ୍ କରନ୍ତୁ। ଚେକ୍ କରିଲେ ଆପଣଙ୍କର ବିନା କୌଣସି ଅସୁବିଧାରେ ଆପଣମାନେ ସୁଭଦ୍ରା ଯୋଜନାର ପଇସା ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ଅଧିକରୁ ଅଧିକ ଏହାକୁ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଲୋକମାନେ ଉପକୃତ ହେବେ ଆଉ ଜାଣିପାରିବେ ଯେ ସୁଭଦ୍ରା ଯୋଜନାର ପଇସାଟି କିଭଳି ଭାବରେ ତାଙ୍କୁ ମିଳିପାରିବ। ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କଲେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ପୁଣି ଥରେ ନେଇ ଆସିବି।
ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ଖାଆନ୍ତୁ।